ସନ୍ଥ କବି ଭୀମ ଭୋଇଙ୍କ ଦ୍ୱାରା ରଚିତ ସ୍ତୁତି ଚିନ୍ତାମଣିର ଅଷ୍ଟାଦଶ ବୋଲି। ପାପ ପଙ୍କେ ମନ ବୁଢ଼ୀ ଅନୁକ୍ଷଣ ନାହିଁ ସଦଜ୍ଞାନ ଗତି, ନର ଦେହ ବହି କେପାରିବ କହି ପ୍ରଭୁଙ୍କ ମହିମା ରୀତି। ଅଣରୂପ ଶବ୍ଦ ନାହିଁ ବର୍ଣ୍ଣଭେଦ କେହୁ ମୁଖେ ବଖାଣିବ, ନିରାମିଷ ନଇଁଠା ସେଉ ପଦ ଓଲଟାଇ ନାହିଁ ଯିବ। କାମନା କଳ୍ପନା ଶ୍ରୁତି ସୁମରଣା ବର୍ଣ୍ଣିବାକୁ ଅଛି କାହିଁ, ଜ୍ଞାନ ବେନି ଚକ୍ଷୁ ଏକମାତ୍ର ସାକ୍ଷୀ ଚର୍ମ ନେତ୍ର ଦିଶୁନାହିଁ। ନିରନ୍ତରରେ ଶ୍ରମୀ କେପାରିବ କମି ନାସା ପବନେ ଭଜନା, ଅନାଦି ଅଶେଷ ଆକାରେ ନ ମିଶି ଅବିକାରତା ବାସନା। ମାୟା ମୋହେ ଦ୍ୱନ୍ଦ୍ୱି ପଡ଼ିଛନ୍ତି ବନ୍ଦୀ କେୟ ବା ତାକୁ ଜାଣୁଛି, 14 ଭୁବନେ ସଂସାର ସାଗରେ ମୀନ ପ୍ରାୟ ଚହଟୁଛି। ଅତି ଯତନରେ ମାୟା ଯୋନି ଜାଲ ସତେ ପୁର ଅଛି ଛନ୍ଦି, ଜୀବ ପରମ ଜନମ ମୂଳ ଧରି ବାମ କରେ ଅଛି ବାନ୍ଧି। ଶୂନ୍ୟରେ ପୁରୁଷ ଶୂନ୍ୟରେ ତା ବାସ 14 ଭୁବନେ ଭେଦି, ଘୋଟିଛି ଆବୋରି ଯେସ ନେକ ବାରି ନାହିଁ ଯାର ଅନ୍ତ ଆଦି। ରୋମ ଚର୍ମ ପ୍ରାୟ ଆବୋରିଛି କାଏ ନାହିଁ ଯାର ରୂପ ଛାଇ, ଦୁଃଖ ବ୍ୟାଧି ମାନ ଅଙ୍ଗରେ ପୀଡ଼ନ୍ତେ କରୁଥାଇ ହାଇ ହାଇ। ଯେ ଯହିଁରେ ଥିଲେ କର୍ମଯୋଗ ବଳେ ଭେଟା ଭେଟି ହେଲେ ଆସି, ପିତା ମାତା ପିଣ୍ଡ ବିଚାରି ସଞ୍ଚିଲେ ଦୂତି ଯୁଗଳରେ ବସି। ଏକା ଅଙ୍ଗ ବେନି ଅଙ୍ଗ ଏକ ଅଙ୍ଗ କରି ଏକାନ୍ତେ ମିଶାଇ, ବରଷା ଋତୁରେ ଜଳ ସୋହିତିରେ ଯେସ ନେକେ ବଢ଼ି ନହିଁ। ମାତା ପ୍ରେମ ପସରା ହାଟ ବସାଇ ପରମକୁ କିଣି ନେଲେ, ବଣିଜର ପୁତା ନିତ୍ୟ କରି ପିତା ବ୍ରହ୍ମକୁ ସହିତେ ଦେଲେ। ପ୍ରଭୁ ସେବା କାଳେ ପୁଣ୍ୟ ଯେତେବେଳେ ଧର୍ମକୁ ହୋଇଲା ହିତ, କୋଟି ଜନ୍ମ ତପ ବାସନାରେ ବଳେ ଏ ପିଣ୍ଡ ହୋଇଛି ଜାତ। ଚିଆଁ ଚଇତନ ପଞ୍ଚୁ ଆତ୍ମା ମନ ବିଅର୍ଥେ ପଡୁଛି ହୁଡ଼ି, କାଳକ ଅନ୍ତରେ କୁମ୍ଭୀ ନର କରେ କୋଟି ଜନ୍ମ ଥିବି ପଡ଼ି। ଛାଡ଼ିଗଲେ ଜୀବ ଅକାରଣ ହେବ ଏ ପିଣ୍ଡ ପଡ଼ିବ କାହିଁ, ସ୍ୱର୍ଗେ ଦେବଗଣ ସ୍ତୁତି କରୁଛନ୍ତି ଏ ଦୁର୍ଲଭ ଜନ୍ମ ପାଇଁ। ଛେଦିବାକୁ ଦୁଃଖ ଲଭିବାକୁ ସୁଖ ମନେ କଲି ଯେତେ ବାଞ୍ଛା, ଅବିବେକ ବିହି ଦଶା ଅଛି ଲିହି ପ୍ରତିଦିନ ଦୋଦ ପଞ୍ଚା। ନିରନ୍ତରେ ଭଗ୍ନ କରାଉଛି ବିଘ୍ନ ଅସ୍ଥି ମାଂସ କରି ଲୋଚା, ସମସ୍ତ ଲୋକ ପକ୍ୱ ଫଳ ପାଇଲେ ମୋ ଭାଗ୍ୟେ ପଡ଼ିଲା ଘଞ୍ଚା। ପ୍ରସାରନ୍ତେ ଅଣ୍ଟ ତୋଳିଦେଲେ ବାଣ୍ଟି ପାଇଲେ ସାରିଆ ପଡ଼ି, ଥିଲା ମୋ କର୍ମରେ ପୂର୍ବ ଅଧର୍ମରେ ଖୁଦ ମଳୁ ଖାଦି ଗୋଡ଼ି। ଯେ ଯେତେକେ ପଡ଼ି କର୍ମକୁ ଆଦରି ଭୁଞ୍ଜନ୍ତେ ହୋଇଲା ବୃଥା, ପାଟିରେ ନ ପଡ଼ି ହସ୍ତୁ ଗଲା ଝଡ଼ି କରେ ସ୍ୱାଦୁ କରେ ପିତା। ଜନ୍ମ ଫନ୍ଦା ବୃତ୍ତି ଜଗତରେ ରୀତି ଆପକୁ ନୋହିଲା ହିତ, ଲଲାଟ ପଟେ ଅପକର୍ମକୁ ଦେଖି ଏହା କଲୁ ହୋ ବିଧାତ। ଶୋକ ସନ୍ତାପରେ ଡୁବି ଚିନ୍ତା ଜ୍ୱରେ ପୁଣି ପୁଣି ପଦ ବନ୍ଦେ, କପାଳରେ ହସ୍ତ ଦେଇ ଭୀମ ଭକ୍ତ ଶ୍ରୀଗୁରୁ ସୁମରି କାନ୍ଦେ।